ମାତ୍ର 16 ବର୍ଷ ବୟସରେ ଆନ୍ତର୍ଜାତିକ କ୍ରିକେଟ ଖେଳ ଆରମ୍ଭ କରିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସେ ଦିନେ କ୍ରିକେଟର ଭଗବାନ ବୋଲାଇବେ, ଏକଥା କେହି ମଧ୍ୟ ଭାବି ନଥିଲେ। 24 ବର୍ଷର କ୍ରିକେଟ ଜୀବନ ମଧ୍ୟରେ ଅନେକ ରେକର୍ଡ ତାଙ୍କ ନାମରେ ରହିଛି। ଟେଷ୍ଟ ଓ ଦିନିକିଆ ମ୍ୟାଚରେ ସର୍ବାଧିକ ରନ୍ କରିବା ସହ ସର୍ବାଧିକ ଶତକ ଓ ଅର୍ଦ୍ଧଶତକରେ ମଧ୍ୟ ସେ ଆଗରେ ରହିଛନ୍ତି। ବିଶ୍ୱର ସବୁଠୁ ଧନୀ କ୍ରିକେଟରଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ କିଏ ଅଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ସଚିନ ତେନ୍ଦୁଲକର କ୍ରିକେଟ ଖେଳୁନଥିଲେ ମଧ୍ୟ କ୍ରିକେଟ ସହ ଜଡ଼ିତ ବିଭିନ୍ନ କାର୍ଯ୍ୟରେ ସକ୍ରିୟ ଅଛନ୍ତି। ତେବେ ଆପଣ ଜାଣନ୍ତି କି, କ୍ରିକେଟର ଭଗବାନ ଭାବେ ଜଣାଶୁଣା ସଚିନ ତେନ୍ଦୁଲକର ବିଶ୍ୱର ସବୁଠୁ ଧନୀ କ୍ରିକେଟର? ଯଦି କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତାହେଲେ ବିଶ୍ୱର ସବୁଠାରୁ ଧନୀ କ୍ରିକେଟର ହେଲେ ସଚିନ ତେନ୍ଦୁଲକର। କ୍ରିକେଟ ନ ଖେଳି ମଧ୍ୟ ସେ ବିଭିନ୍ନ ବିଜ୍ଞାପନ ଓ ବିନିଯୋଗରୁ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ସଚିନ ତେନ୍ଦୁଲକର ବିଏମ୍ଡବ୍ଲ୍ୟୁ, ପେପ୍ସି, ଏମ୍ଆର୍ଏଫ୍ ଭଳି ବଡ଼ କମ୍ପାନୀର ବିଜ୍ଞାପନ କରି କୋଟି କୋଟି ଟଙ୍କା ନେଉଥିବା ବେଳେ ଅନେକ କମ୍ପାନୀରେ ସେ ବିନିଯୋଗ ମଧ୍ୟ କରିଛନ୍ତି। ଯଦି ଆମେ ସୂଚୀକୁ ଦେଖିବା, ତାହେଲେ ପ୍ରଥମ ସ୍ଥାନରେ ସଚିନ ତେନ୍ଦୁଲକର ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମହେନ୍ଦ୍ର ସିଂ ଧୋନି ଓ ତୃତୀୟରେ ଅଛନ୍ତି ବିରାଟ କୋହଲି।